ଖାର୍କିଭ୍ ଏବଂ କିଭ୍ରୁ ଆସିଛନ୍ତି ତିନି ଜଣ ଓଡ଼ିଆ ଝିଅ ମୋ ସହିତ ବର୍ତ୍ତମାନ ଅଛନ୍ତି ଓଡ଼ିଶା ନିବାସରେ ବର୍ତ୍ତମାନ ପହଞ୍ଚିଛନ୍ତି ଦିଲ୍ଲୀରେ ପହଞ୍ଚିଲା ପରେ ସିଧାସଳଖ ଓଡ଼ିଶା ନିବାସରେ ସେମାନେ ମିଶିଛନ୍ତି ଏବଂ ଦିଦି ଦେଖିବେ ଓଡ଼ିଶାର ଯେଉଁ ମହାନଗର ରହିଛି ଭୁବନେଶ୍ୱର କଟକ ଏବଂ ବ୍ରହ୍ମପୁର ତିନୋଟି ମହାନଗରର ଇଏ ଝିଅ ସିଧାସଳଖ ତାଙ୍କ ସହିତ କଥା ହେବା ମ୍ୟାଡ଼ାମ କେଉଁ ଜାଗାରୁ ଆପଣ ଆସିଛନ୍ତି ଖାର୍କିଭ୍ରୁ ସାୟଦ ବୋଧେ ଆସିଛନ୍ତି ତ କେତେ ଡିଫିକଲ୍ଟ ଥିଲା କେଉଁ ବୋର୍ଡ଼ରରୁ ଆସିଛନ୍ତି ଏବଂ ସେଠି କେଉଁଠୁ ଷ୍ଟଡି କରୁଥିଲେ ମୁଁ କିଭ୍ରେ ଥିଲି ଆମେ ପୋଲାଣ୍ଡ ବର୍ଡ଼ର ପର୍ଯ୍ୟନ୍ତ ତିନି ଦିନର ସଫର ଥିଲା ଆମେ ତିନି ଦିନ ଚାଲି ଚାଲି ଷ୍ଟେସନରେ ଟ୍ରେନ୍ ମିଳୁନଥିଲା ଟ୍ରେନ୍ ପାଇଁ ଆମେ ଗୋଟେ ଦିନ ପୁରା ଅପେକ୍ଷା କରୁଛୁ ଭିଡ଼ରେ ପୁରା ଲଢ଼େଇ କରିକି ଆମେ ଟ୍ରେନ୍ରେ ବସିକି ଦଶ ଘଣ୍ଟା ଠିଆ ହୋଇକି ଆମେ ଟ୍ରେନ୍ରୁ ବର୍ଡ଼ର ପର୍ଯ୍ୟନ୍ତ ଯାଇଛୁ ତାପରେ ବର୍ଡ଼ର କ୍ରସ୍ କରିସାରିଲା ପରେ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବହୁତ ବହୁତ ସାହାଯ୍ୟ କରିଛି ଆମକୁ ତାପରେ ସେଇଠୁ ଦିଲ୍ଲୀକୁ ଯେଉଁ ଆସିଲୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସାହାଯ୍ୟ କରୁଛି ଆମେ ଏଇନେ ଏଇଠି ଆମ ସିଏମ୍ ନବୀନ ପଟ୍ଟନାୟକଙ୍କୁ ବହୁତ ଥ୍ୟାଙ୍କ ୟୁ କହିବାକୁ ଚାହିଁବି ସେ ଆମକୁ ଏତେ ସାହାଯ୍ୟ କରୁଛନ୍ତି ଆମ ପାଇଁ ଏଇନା ରଖିବେ ଏଇଠି କାଲି ଆମେ ଘରକୁ ଯିବୁ ମମ୍ମି ପାପା କେତେ ଖୁସି ହେବେ ଥ୍ୟାଙ୍କ ୟୁ ଯେଉଁ ଜାଗାରୁ ଆପଣ ଆସିଲେ ବର୍ଡ଼ର ପର୍ଯ୍ୟନ୍ତ ସେ ବର୍ଡ଼ର ପର୍ଯ୍ୟନ୍ତ ଯେଉଁ ଆପଣ କହୁଛନ୍ତି ତିନି ଦିନ ଯାତ୍ରା କଲେ କେମିତି ଯାତ୍ରା କରିଥିଲେ ପାଦରେ ନା ବସ୍ରେ ନା ସେମିତି କିଛି ଯେଉଁ ଆଡଭାଇଜର ଜାରି କରାଯାଇଥିଲା ତାପରେ କେତେ ପ୍ୟାନିକ୍ ହେଇଥିଲେ ପ୍ୟାନିକ୍ ତ ଆଜ୍ଞା ବହୁତ ହେଇଥିଲୁ ଗାଡ଼ି ମଟର କିଛି ମିଳୁନଥିଲା ଯାହା ବି ଯେମିତି କରିକି ଆମେ ବସ୍ ପାଇଲୁ ବର୍ଡ଼ର ପର୍ଯ୍ୟନ୍ତ ତଥାପି ସେଇଠୁ ବର୍ଡ଼ରରୁ ଅଧଘଣ୍ଟା ଡିଷ୍ଟାନ୍ସରେ ଆମକୁ ଓହ୍ଲାଇଦେଲେ ଅଧଘଣ୍ଟା ଆମେ ଚାଲିକି ବର୍ଡ଼ର କ୍ରସ୍ କଲୁ ତାପରେ କିନ୍ତୁ ବର୍ଡ଼ର କ୍ରସ୍ କରିସାରିଲା ପରେ ଆମକୁ ବହୁତ ବହୁତ ସାହାଯ୍ୟ ମିଳିଛି ସେପଟ ଏମ୍ବାସିରୁ ଇଣ୍ଡିଆନ୍ ଏମ୍ବାସି ଯେଉଁଠି ଥିଲା ଆମକୁ ବହୁତ ସାହାଯ୍ୟ କରିଛନ୍ତି କିଭ୍ ଏବଂ ଖାର୍କିଭ୍ କଥା ଆପଣ କହୁଛନ୍ତି ତିନି ଜଣ ଯାକ ଆସିଛନ୍ତି ସେଇ ଜାଗାରୁ କେତେ ଭୟଙ୍କର ସିଚୁଏସନ୍ ସେଠି ଯେ ଆମେ କାହିଁକିନା ଭିଜୁଆଲରେ ଆମେ ଦେଖୁଛୁ ସେଠି ଯେଉଁ ଓଡ଼ିଆ ପିଲାମାନେ ରହିଛନ୍ତି ସେମାନେ ମଧ୍ୟ ଭିଡ଼ିଓ କଲେ ଆମକୁ ଦେଖାଉଛନ୍ତି ବାହାରେ ବ୍ଲାଷ୍ଟ ହେଉଛି ବମିଂ ହେଉଛି ସେ ଶବ୍ଦ ମଧ୍ୟ ଆମେ ଶୁଣିପାରୁଛୁ ହଁ ସାର୍ ଆକ୍ଚୁଆଲି ପୁରା ହେଉଛି ଆମେ ଦୁଇଟା ମିସାଇଲ୍ ନିଜ ଆଖି ସାମ୍ନାରେ ଦେଖୁଛୁ ଟ୍ରେନ୍ ଷ୍ଟେସନରେ କାଲି ଖବର ଆସିଲା ଆମେ ଯେଉଁ ଟ୍ରେନ୍ ଷ୍ଟେସନରେ ଥିଲୁ ସେଇଟାର ସାଉଥ୍ ପାର୍ଟରେ ମିସାଇଲ୍ ହେଇଛି ଆଟାକ୍ ହେଇଛି ସେଇଠି ଯେମିତି କରିକି ଆମେ ସେଇଠୁ ବାହାରିକି ପଳାଇ ଆସିଛୁ ସେ ଠାକୁରଙ୍କୁ ବହୁତ ବହୁତ ଜୟ ଜଗନ୍ନାଥ ଭାଇ କେତେ ବର୍ଷ ହେଲା ଆପଣ ସେଠି ଷ୍ଟଡି କରିଥିଲେ ମୁଁ ତିନି ବର୍ଷ ହେଲାଣି ସେଇଠି ରହୁଥିଲି ତିନି ବର୍ଷ ହେଲା ସେ ଷ୍ଟଡି କରିଥିଲେ ଆଉ ଜଣେ ଓଡ଼ିଆ ଝିଅ ଅଛନ୍ତି ତାଙ୍କର ମଧ୍ୟ ରିଆକ୍ସନ୍ ନେବା ମ୍ୟାଡ଼ାମ ଯେଉଁ ସିଚୁଏସନ୍ ତାକୁ ତ ବୟାନ କରିବା ନିଶ୍ଚିତ ଭାବେ ଆପଣଙ୍କ ପାଇଁ କଷ୍ଟ ହେବ ତାପରେ ବି ଆପଣ ଜାଣିବା ପାଇଁ କେତେ ଏଜ୍ ବର୍ତ୍ତମାନ ଆପଣଙ୍କୁ ଏ ଏଜ୍ରେ ଆପଣ ଯେଉଁ କଣ୍ଡିସନ୍କୁ ଫେସ୍ କରି ଆସିଲେ ଗୋଟେ ୱାର୍ ଜୋନ୍ରୁ ମାନେ ଲାଇଫ୍ରେ ଏଇଟା ଗୋଟେ ଲେସନ୍ ଆପଣଙ୍କ ପାଇଁ ନିହାତି ନିହାତି ସେଇଟା ସମସ୍ତଙ୍କ ପାଇଁ ଏଇଟା ଗୋଟେ ଲେସନ୍ ମୋ ତ 24 ବର୍ଷ ହେଲା ମୁଁ 4 ବର୍ଷ ହେଲାଣି ସେଠି ପଢ଼ୁଛି ଏଇ ସିଚୁଏସନ୍ ଆମେମାନେ କେହି ଛାତ୍ରଛାତ୍ରୀ ଥିବା ସେଇଠି କେହି ବି ଏକ୍ସପେକ୍ଟ କରିନଥିବ ଏମିତି ହେବ ବୋଲି ଆଉ ଯେଉଁ କଷ୍ଟକରେ ଆମେ ଆସିଛୁ ଆଉ ଯେଉଁ ହାର୍ଡସିପ୍ ସେଇଠି ଆମେ ଫେସ୍ କରୁଛୁ ସେଇଟା ଆମେ ହିଁ କହିପାରିବୁ ବୁଝିବାକୁ କାହିଁକିନା ଆମେ ଲାଇଭ୍ ଦେଖୁଛୁ ସେଠି ବମ୍ବିଂ ହେଉଛି ଆଉ ମିସାଇଲ୍ ଲଞ୍ଚ ହେଉଛି ଆଉ ତୁରନ୍ତ ସରକାର ଆଡ଼ଭାଇଜରୀ ଜାରି କରିଛନ୍ତି ଏତିକି ଖାଲି ଠାକୁରଙ୍କ ଦୟା କି ଆମେ ସବୁ ଛାତ୍ରଛାତ୍ରୀ ଯେ ସବୁ ଜାଗାରେ ପହଞ୍ଚି ଯାଇଛୁ ଆଉ ଏତିକି ନବୀନ ପଟ୍ଟନାୟକକୁ ଆଉ ଓଡ଼ିଶା ସରକାରକୁ ଖାଲି ଏତିକି ରିକ୍ୱେଷ୍ଟ କରିବି ଥ୍ୟାଙ୍କ ୟୁ ପହଞ୍ଚିଲା ଦିଲ୍ଲୀରେ ପହଞ୍ଚିଲା ପରେ ଘର ଲୋକଙ୍କ ସହିତ କଥା ହେଲେଣି ମାନେ କେତେ ଖୁସି ଘର ଲୋକ ବହୁତ ହି ରିଲାକ୍ସ ଥିଲେ ସେତେବେଳେ ଯେତେବେଳେ ଆମେ ପୋଲାଣ୍ଡ ବର୍ଡ଼ର କ୍ରସ୍ କରିଯାଇଥିଲୁ ୱାନ୍ ସେମାନେ କହିଥିଲେ କି ଯେ ଆପଣମାନେ ବାହାରି ଯାଆନ୍ତୁ ଖାଲି ମୁଁ ଖାଲି ଏବେ ୱେଟ୍ କରୁଛି କି ଏବେ ଘରକୁ ଯାଇକି ମା ବାପାଙ୍କ ସହିତ ଦେଖା ମିଶିବି ବାସ୍ ସେତିକି ଆଉ ଆପଣ କେଉଁ ବର୍ଡ଼ରରୁ ଆସିଛନ୍ତି ଏବଂ କେଉଁ ଜାଗାରେ ସେଠି ରହୁଥିଲେ କିଭ୍ରେ ମୁଁ ରହୁଥିଲି ଖାର୍କିଭ୍ରେ ଆଉ ମୁଁ ବି ପୋଲାଣ୍ଡ ବର୍ଡ଼ର କ୍ରସ୍ କରିଛି ଖାର୍କିଭ୍ରେ ତ ଆପଣମାନେ ଦେଖିପାରୁଥିବେ କି କେତେ ଖରାପ ସିଚୁଏସନ୍ ଅଛି ମାନେ ପିଲାମାନେ ଅଲମୋଷ୍ଟ ଦିନରୁ ରାତି 24/7 ସେମାନେ ବଙ୍କର୍ସ ମେଟ୍ରୋରେ କାଟୁଛନ୍ତି ଆପଣ କେଉଁ ଜାଗାରେ ନିଜକୁ ମାନେ ସୁରକ୍ଷା ଭାବିକି ରହିଥିଲେ ମୋର ଆକ୍ଚୁଆଲି ଫ୍ଲାଇଟ୍ ଥିଲା 24 ତାରିଖରେ ତ ମୁଁ ଖାର୍କିଭ୍ରୁ ବାହାରି ଯାଇଥିଲି ତ ମୁଁ ଥିଲି ଇଣ୍ଡିଆନ୍ ଏମ୍ବାସି ପାଖରେ ଯେଉଁ କିଭ୍ରେ ଥିଲି ସ୍କୁଲରେ ତ ଗୋଟେ ଥିଲି ତ ସେଇଠି ଆମକୁ ଇଏ ଥିଲା କି ଟିକେ ସେଫ୍ ଫିଲ୍ କରୁଥିଲୁ କାହିଁକି ଇଣ୍ଡିଆନ୍ ଏମ୍ବାସି ଥିଲା ତ ସେ ମାନେ ପାଖାପାଖି କିଛି ହେବନି ବୋଲି ବଟ୍ ଷ୍ଟିଲ୍ ସେଇଠି ବି ବହୁତ ମିସାଇଲ୍ ବଗେରାର ଆୱାଜ ବମ୍ ବଗେରା ଆଉ ସେ ଆଖାପାଖି ବହୁତ ସାରା ମିସାଇଲ୍ସ ବଗେରା ଆମେ ଦେଖିଛୁ ଆଉ ତାପରେ ଆମେ ଗୋଟେ ଦିନ ମାନେ ଟ୍ରେନ୍ ପାଇଁ ବାହାରିଥିଲୁ ବି ଟ୍ରେନ୍ ମିଳିଲାନି ବହୁତ କଷ୍ଟ ହେଲା ସେଇଠୁ ଆସିଲା ପରେ ଆମେ ଅଲମୋଷ୍ଟ ଗୋଟେ ଗନ୍ ପଏଣ୍ଟରେ ଛିଡ଼ା ହେଇଥିଲୁ ଗୋଟେ ଗୋଟେ ଆଟ୍ ଦ୍ୟାଟ୍ ମୋମେଣ୍ଟ ଆମର କ'ଣ ଫିଲିଂ ଆସିଲା ଆମେ କିଛି ବି ବୁଝିପାରୁନଥିଲୁ ଆଉ ପ୍ୟାରେଣ୍ଟସ୍ ମାନେ ତ ଯେଉଁ ୱରିଡ୍ ଥିଲେ ସେ ମାନେ ଏକ୍ସପ୍ଲେନ୍ ବି କରିହେବନି ଏତେ ଦିନ ହେଲା ମାନେ ଗୋଟେ 23rd ନେଇକି ଆଜି 2nd ଯାଏଁ ଆମେ ଖାଲି ଟ୍ରାଭେଲ୍ କରୁଛୁ ଲାଷ୍ଟ ଦୁଇ ଦିନର ଯଦି କଣ୍ଡିସନ୍ କୁହାଯାଏ ଯେଉଁ ପିଲାମାନଙ୍କର ଡେଥ୍ କଥା ଯେତେବେଳେ ଆମେ ଶୁଣିଲୁ କର୍ଣ୍ଣାଟକର ଜଣେ ଛାତ୍ର ଆଉ ଜଣେ ସେଠି ଇ କଥା ଶୁଣିଲା ପରେ ନିଶ୍ଚିତ ଭାବେ ଗାର୍ଡିଆନ୍ ମଧ୍ୟ ଆପଣଙ୍କର ଭୟଭୀତ ହେଇଯାଇଥିବେ ସେ କଣ୍ଡିସନ୍ କେମିତି ଥିଲା ଆପଣଙ୍କ ସହିତ
मोर माने से डेथ हो जो खारकिव्र ही गोटे पिलार डेथ हो जाए फोर्थ इयर स्टूडेंट से मोर सीनियर थिले आम शुणी बहुत शॉक थिलु आम भाभी माने से मुमेंट रे कि भाविया को भी हो नाला कि कम भाबू आ विषय तब पेरेन्ट्स माने से जिन जो शुणिले से बहुत पैनिक थिले से लिटरली चाहूँ कि केमती से जगह बस बाहर की आम बस केमती केमती बॉर्डर पार कर जाऊँ टेंशन दूर हे आमठू अधिका मो हिसाब से आम पेरेन्ट्स बहुत ही टेंशन बहुत ही वरीड थे जहाँकि आसला से बहुत ही रिलैक्स अच्छा बोर्डर के दिन में पहुंचे जो क्या आपको कहते हैं 24 तारीख में फ्लाइट था पोलैंड बॉर्डर पहुंचा पोलैंड बॉर्डर एक्चुअली आम एम्बेसी आमको एडवाइस कला 27th नाइट कि तुम मैंने 28th तुम मैं गोटे अपॉर्चुनिटी अच्छी तुम मैंने यूँ पलाओ कहीं कौन केमती सिचुएशन हम किसी कहीहबनी तो आम 28th सकाळु बाहर जाइलु पोलैंड ट्रेन रे आईठू आम सब पोलैंड बॉर्डर कोवल रे जाइल कोवल रु आम गोटे युक्रेन रो स्कूल अथॉरिटीज बहुत हेल्प करते से आमको माने रहिबा खाइबा पीबा सब राति स्टे करने पिला आप हिसाब से अच्छा कहीं सरकार जो कौन 3-4 हजार पिला अच्छा आप हिसाब से आपंग कंटाक्ट रे थे जो मैंने ओडिशार नुहत अगर स्टेट रन कंट्री रे थे आप हिसाब से मो हिसाब रे आमर सेठी जो अच्छा ग्लोबल फोकस रो स्वाधीन भाई हरदीप सर एम समस्ते से 100% ट्राए कर सब पिला बाहरी जातु तो से माने अलमोस्ट 95% पिला काढ़ी देती बाकी काली गोटे एडवाइजरी जारी होता इंडियन एम्बेसी तरफ रू कि एनी हाउ तुमने से बाहर जाओ बाय वॉक एटलिस्ट तुम एटलिस्ट आउटस्कर्ट्स को पढ़ाओ तो बहुत पिला मोर दीटा ओडिया ही सांग खारकिव्र आउटस्कर्ट्स अच्छा एवं जाए आई होप कि बस जल्दी जल्दी बाहरी जाते आम आशा करूँ समस्ते सुरक्षित भाव बाहर आप शुणुते कटक भुवनेश्वर ब्रह्मपुर झील मैंने आम सहित कथ होते कष्ट से पोलैंड बॉर्डर में पहुंची किए खारकिव्र आ तो किए क्यूब्रु आ तो निश्चित भाव आम आशाव्यक्त करुँ जो मैंने बॉर्डर अच्छा से सुरक्षित भाव घरे पहुँचतु नदी लोक नीरज सेठ गगन अर्गस न्यूज़।